ପଚାରୁନ ମା କ'ଣ ଖାଇବା କରୁଛୁ? ଆଜି ସକାଳ ବ୍ରେକଫାଷ୍ଟ ଚୁଡ଼ା ଉପମା ବଢ଼ିଆ ହେଇଯିବା। ଆଚ୍ଛା ଗାଜର ବିଟ୍ ପକେଇକି ଟମାଟୋ ତା ଦେହରେ ପିଆଜ ପକେଇନି ବଢ଼ିଆ ଲାଗେ ଟିକେ ଖାଉନି ଟିକେ। ଆଜି ସକାଳ ଟାଇମ୍ କେତେଟା ହେଲାଣି? କେତେଟା ହେଲାଣି କି ରେ? 11:42 ବ୍ରେକଫାଷ୍ଟ। ହଉ କ'ଣ ହେଇଗଲା ଆଉ ସବୁ କାମ ସାରିକି ଗଲାବେଳକୁ ଲେଟ୍ ହେବନି। ମୁଁ କେତେ କାମ ସକାଳୁ ଉଠି କେତେ କାମ କରିନି। ତମେ ବା 2 ଜଣଯାକ ଶୋଇଥିଲ। ଆଚ୍ଛା ମୁଁ କାଲିଠୁ ଆସିକିରି କେତେ କାମ ସାରିକିରି ତମ ଲାଗି ଖାଇବା ସେଇଟା ବଡ଼ କଥା। ଖାଇବା ଦେବା ତମେ ମୋତେ ଖାଇବାକୁ ଦେବା କଥା, ମାଆର ସେବା କରିବା କଥା ଏଇଟା ଭାବିବ ନା ଆଉ। ବଢ଼ିଆ ହେଇଛି। ଖାଇଦେ ଟିକେ। ନା ନା ଖାଉନୁ।